చావలా ଏ ହଉଛନ୍ତି ମିଷ୍ଟର ପଗଲ ଦାସ। ତାଙ୍କୁ ସବୁ କଥା ଜଣା ବୋଲି ସିଏ ଭାବନ୍ତି। ମହାଶୟଙ୍କ ହାତର ଆଙ୍ଗୁଠି ସବୁବେଳେ ଟିଭି ଆଣ୍ଟିନା ଭଳିଆ ସାବଧାନ ପୋଜିସନରେ ଠିଆ ହେଇଥାଏ, ଶୋଇଲା ବେଳେ ହଉ କି ଖାଇଲା ବେଳେ। କାହିଁକି ନା ସେ ସବୁ କଥାରେ ଉଙ୍ଗୁଲି କରିବାକୁ ଭାରି ପସନ୍ଦ କରନ୍ତି। ଦ ଉଙ୍ଗୁଲି ମ୍ୟାନ୍ ମିଷ୍ଟର ପଗଲ ଦାସ। ଭାଇ ଭାଇ ଭାଇ, ଆଜି କଣ ଏତେ ଜଲ୍ଦି ଦୋକାନ ବନ୍ଦ କରିଦଉଛ? ଚା ଗୋଟେ ଦିଅ। ନାଇଁ ଆଜ୍ଞା, ହବନି। ହକି ୱାର୍ଲ୍ଡ କପ୍ ଦେଖିବାକୁ ଯିବି ତ। ଓ ମାଇ ଗଡ୍, ହକି ୱାର୍ଲ୍ଡ କପ୍ ପୁଣି ତମେ? ବେଶୀ ହସନି ମ, ଏୟାର ପଲ୍ୟୁସନ ହେଇଯିବ। ଆଚ୍ଛା ହକି ବିଷୟରେ ତମେ କଣ ଜାଣିଛ କହିଲ? ଦିଅ ଦିଅ ଚା ଦିଅ। ଉତୁରିଲା ଉତୁରିଲା ଚା ଉତୁରିଲା। ଏଇଟା ଡାକ ବିଭାଗର ଲେଟର ବକ୍ସ। Don't underestimate the knowledge of Red FM Chawala. Loko gonga jai papa dhoi ki asanti. Kintu tume okolo sokolo sobu dhoi ki aichi. Shuno, Bhubaneswar re hockey men's world cup chalichi. 16 ti desho 19 dinor khelo. Sobu team ki nei 4 ti pool le bhag koraichi. A B C D. Match ro duration 60 minute. Taku 4 ti quarter re bhag koraichi. Gotie quarter re duration houchi 15 minute. Bujhilo? ଫ୍ୟାମିଲି ପ୍ୟାକ୍ ରେ ଭରା କ୍ଲୋରୋଫର୍ମ ସୁଗା ଫୁଲ ଆମେଗ। ମାଇ ହାର୍ଟ ବିଟ୍ସ ଫର୍ ହକି। ଇନା ମାଲ ଚାଉ ଚୁରି ଗଲା। ଆରେ ମୋ ହକି ଷ୍ଟିକ୍ ଟା କୁଆଡେ ଗଲା? ହଁ ଥାଉ ଥାଉ ଭାଇନା, ମୁଁ ବୁଝିଗଲି। ଆରେ ମେଣ୍ଟାଲ ମାନଙ୍କ ମୁଖିଆ, ଏ ହକି ଷ୍ଟିକ୍ ଟା ଗିଫ୍ଟ ଦଉଛି, ନିଅ। ସ୍ମାଇଲ୍ ପ୍ଲିଜ୍।